ଅନ୍ଧ, ମୂକ, ବଧିର ଆବାସିକ ସ୍ୱତନ୍ତ୍ର ସ୍କୁଲ ଏବେ ବିପଦରେ। କେଉଁ କାରଣରୁ ଏବେ ବନ୍ଦ ହେବାକୁ ଯାଉଛି ସ୍କୁଲ? ଶିକ୍ଷକମାନେ 4 ମାସ ହେଲା ଦରମା ପାଇବାରୁ ବଞ୍ଚିତ। ସ୍କୁଲ ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଆଜ୍ଞା ହଁ, ଏବେ ଆପଣମାନଙ୍କୁ କହିବାକୁ ଯାଉଛୁ ଗୀତ ଗ୍ରାମରେ ଥିବା ଦୃଷ୍ଟିହୀନ ଓ ମୂକ ବଧିର ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ କଥା। ଦୀର୍ଘ 4 ମାସ ହେଲା ଦରମା ନ ମିଳିବାରୁ ସ୍କୁଲକୁ ଶିକ୍ଷକ ଆସୁନଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଏ ସ୍କୁଲ ଆଗରୁ ବଳରାମ ପ୍ରସାଦରୁ ଏସ୍ଏସ୍ଇପିଡି ବିଭାଗ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲାପାଳ ଗୀତ ଗ୍ରାମରେ ଥିବା ସ୍କୁଲରେ ସ୍ଥାୟୀ ଭାବେ ରେଡ୍କ୍ରସ୍ ପାଣ୍ଠିରୁ ପରିଚାଳନା କରୁଥିଲେ। ଏବେ ଢେଙ୍କାନାଳ ସ୍ଥିତ ନ୍ୟୁ ଇଣ୍ଡିଆ ନାମକ ଏକ ସଂସ୍ଥା ସ୍କୁଲକୁ ପରିଚାଳନା କଲେ। କିନ୍ତୁ ଦୁଃଖର ବିଷୟ, ନ୍ୟୁ ଇଣ୍ଡିଆ ସଂସ୍ଥା ନେଲା ଦିନଠାରୁ ଶିକ୍ଷକମାନେ 4 ମାସ ହେଲା ଦରମା ନ ମିଳିବାରୁ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରୁନାହାନ୍ତି, ଯାହାଫଳରେ ସ୍କୁଲ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହା ସମୟ କହିବ ବୋଲି ଅଭିଭାବକ ଓ ପିଲାମାନେ ଆଜି ଏକ ଲିଖିତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। Bureau report. ଆମ ସ୍କୁଲ ତ ଦଶହରା ଛୁଟି ପୂର୍ବରୁ ଖୋଲା ଥିଲା। ଏଇନେ ଦଶହରା ଛୁଟି ପରେ ଯେଉଁ ଛୁଟି ହେଇଛି, ସେ କ'ଣ ଅସୁବିଧା ହେଲା, ବନ୍ଦ ହେଇଛି। ଆମ ଭବିଷ୍ୟତକୁ ଆଖି ଆଗରେ ରଖିକିନି ସ୍କୁଲ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ପାଇଁ ଅନୁରୋଧ। କେଉଁ କେଉଁ ସ୍କୁଲରେ ଆପଣ ରହୁଥିଲେ? Red Cross Special School for the Blind. ଏବେ କ'ଣ ସମସ୍ୟା ହେଇଛି ସେଠି? ସ୍କୁଲ କ'ଣ ପାଇଁ ବନ୍ଦ ଅଛି ଆଜ୍ଞା? ସ୍କୁଲ ଖୋଲିଲେ ଭଲ। ଆମ ହିସାବରେ ସ୍କୁଲ ବହୁତ ଭଲ ମାନେ ଚାଲିଥିଲା ଆଜ୍ଞା। ଛୁଟି ଯେଉଁ ଦେଇଥିଲେ, ଛୁଟି ଆଉ ଫିଟିନି ଏବେ ପର୍ଯ୍ୟନ୍ତ? ନାଇଁ, ଛୁଟି ତ ସରିଲାଣି, ହେଲେ ସ୍କୁଲ କୌଣସି ବିଶେଷ କାରଣ ଯୋଗୁଁ ବନ୍ଦ ଅଛି। ଖାଇବା ପିଇବା ଠିକ୍ ଅଛି, ଖାଇବା ପିଇବା ପୁରା ଠିକ୍ ଅଛି। କେବଳ ସ୍କୁଲ ବନ୍ଦ ଅଛି? ଖାଲି ସ୍କୁଲ ବନ୍ଦ ଅଛି। ଏବେ କ'ଣ ଦଶହରା ଦଶହରା ଛୁଟି ପରଠୁ ବି ଆପଣଙ୍କ ସ୍କୁଲ ଏବେ ଯାଏ ଖୋଲା ହେଇନି? ନା। କ'ଣ ଚାହୁଁଛନ୍ତି? ସ୍କୁଲ ଖୋଲିବ। ହଁ ସାର୍, ଆପଣଙ୍କ ପରିଚୟଟା? ମୋ ପରିଚୟ କରୁଣାକର ନାଥ, ମୋ ପ୍ରୀତିରଞ୍ଜନ ନାଥର ଜେଜେବାପା। କେମିତି ସାର୍ ଦେଖୁଛନ୍ତି ତ, ଅଭାବନୀୟ ଘଟଣା ଯାହା ଦେଖିବାକୁ ମିଳୁଛି କି ସ୍କୁଲ ବନ୍ଦ ହେଲାଣି ଏତେ ଦିନ ହେଲାଣି, କେମିତି ଦେଖୁଛନ୍ତି? ଆମେ ଏ ବିଷୟରେ କମ୍ପ୍ଲେନ୍ ବି କରିଥିଲୁ, କିନ୍ତୁ ଆମ କଥା କେହି କରୁନାହାନ୍ତି। ତେଣୁ ଏଇ ଯେଉଁ ଦୃଷ୍ଟିହୀନ, ବଧିର, ମୂକ ଏଇ ପିଲାଙ୍କର ଭବିଷ୍ୟତ କେମିତି ଗଢ଼ି ଉଠିବ, ସେ କଥା ଜିଲ୍ଲାପାଳ ଆମର ବିଚାର କରନ୍ତୁ। କ'ଣ ଅସୁବିଧା କ'ଣ ପାଇଁ ହେଇଛି? ବର୍ତ୍ତମାନ ସ୍କୁଲ ବନ୍ଦ ଅଛି। ଦୀର୍ଘ 6 ମାସ ହେଲା ସ୍କୁଲ ବନ୍ଦ ଅଛି, ଦଶହରା ଛୁଟି ପରଠାରୁ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲୁନି। ଏଇ ସମୟରେ ଯଦି ସ୍କୁଲକୁ ବନ୍ଦ କରିଦିଆଯାଏ, ଏଇ ଯେଉଁ ପିଲାଗୁଡ଼ିକ କେଉଁଠିକି ଯିବେ ଏବଂ କେଉଁଠି ପାଠ ପଢ଼ିବେ? ଦଶହରା ପୂର୍ବରୁ କ୍ଲାସ୍ ଚାଲିଥିଲା? ଚାଲିଥିଲା। ଦଶହରା ପର ଛୁଟି ପର ଫିଟି ନାହିଁ? ଫିଟେ ନାହିଁ। ଏଇଟା ଆପଣ ଅଭିଯୋଗ ଯେଉଁ କହୁଥିଲେ ଦୀର୍ଘ ଦିନ ହେଲା ଦେଇ ଆସିଛୁ, କ'ଣ ଅଭିଯୋଗ ଦେଇ ଆସୁଥିଲେ? ଏଇ ଜିନିଷଟାକୁ ଯେ ସ୍କୁଲଟାକୁ ଚାଲୁ କରିବ, ରେଡ୍ କ୍ରସ୍ ନେଇକି। ଚାଲୁଥିଲା ବୋଲି ବା ଆପଣ କହୁଛନ୍ତି ଦଶହରା ଶୁଣନ୍ତୁ, ପୂର୍ବରୁ? ଶୁଣନ୍ତୁ, ଦଶହରା ପର୍ଯ୍ୟନ୍ତ ଚାଲୁଥିଲା। ସିଏ ଯେତେବେଳେ ସ୍କୁଲ ବନ୍ଦ କଲେ, ଆମେ ଆମର ବିଧାୟକଙ୍କ ପାଖକୁ ଯାଇଥିଲୁ ଏବଂ ସବ୍ କଲେକ୍ଟରଙ୍କ ପାଖକୁ ମଧ୍ୟ ଯାଇଥିଲୁ। ସେ ଏଇସବୁ ତାଙ୍କ ଇଏ କରିକି ଗୋଟେ ଏନ୍ଜିଓକୁ ଦେଇଦେଲେ ସ୍କୁଲଟି। ସେ ଏନ୍ଜିଓ ବର୍ତ୍ତମାନ ଏ ପିଲାମାନଙ୍କର କଥା କିଛି ବୁଝୁନି, ଖାଇବାକୁ ଦେଉନି, କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ତେଣୁ ଏଇ ଯେଉଁ ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସ୍କୁଲଟି ପୁନର୍ବାର ସେ ଯାହାକୁ ବି ଯେମିତି ଦେଇକି ଯିଏ ଚାଲୁ, କିନ୍ତୁ ସ୍କୁଲଟି ଚାଲୁ। ତେଣୁ ଏଇ ପିଲାଗୁଡ଼ିକ କ'ଣ ପାଠ ହେଇଛି ପଢ଼ୁ। କ'ଣ ହେଇଛି ବୋଲି ଲାଗୁଛି? ମେମୋରାଣ୍ଡମ୍ କାହାକୁ ଦେବେ? ଆଜ୍ଞା? ମେମୋରାଣ୍ଡମ୍ କାହାକୁ ଦେବେ? କାହାକୁ ଦେଇଛନ୍ତି ତ ଆଗରୁ ନା ଏବେ କ'ଣ ଦେବେ? ନା ନା, କମ୍ପ୍ଲେନ୍ ଦିଆହେଇଛି। କାହାକୁ ଦେଇଥିଲେ? କଲେକ୍ଟରକୁ ଦିଆହେଇଥିଲା। ଏବେ କାହାକୁ ଦେବାକୁ ଆସୁଛନ୍ତି? ଏବେ କଲେକ୍ଟରଙ୍କୁ ଦେବା ପାଇଁ ଚାହୁଁଛୁ। ମ୍ୟାନେଜମେଣ୍ଟ କ'ଣ କହୁଛି ଆପଣଙ୍କର? ମ୍ୟାନେଜମେଣ୍ଟ କହୁଛନ୍ତି ଯେ ଆମ ପାଖେ ପଇସା ନାହିଁ, ଆମେ ଚଲେଇ ପାରିବୁନି। ଷ୍ଟାଫ୍ ଦରମା ଦିଆ ହେଇନି। ଅଛନ୍ତି।